ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଷ୍ଟ୍ରପତିଙ୍କ ଗାଲରେ ଚାପୁଡ଼ା ମାରି ଗିରଫ ହୋଇଛନ୍ତି ଦୁଇ ଯୁବକ। ଦକ୍ଷିଣ ଫ୍ରାନ୍ସ ଗସ୍ତରେ ଥିଲାବେଳେ ଜଣେ ଲୋକଙ୍କ ସମ୍ମୁଖରେ ମଙ୍ଗଳବାର ଦିନ ଫ୍ରାନ୍ସର ରାଷ୍ଟ୍ରପତି ଅମାନୁଏଲ ମାକ୍ରନ୍ଙ୍କ ଗାଲରେ ଜଣେ ବ୍ୟକ୍ତି ଚଟକଣା ମାରିଥିବା ବର୍ତ୍ତମାନ ଭିଡ଼ିଓରେ ଦେଖିବାକୁ ମିଳିଛି। ନିରାପତ୍ତା ରକ୍ଷୀମାନେ ତୁରନ୍ତ ହସ୍ତକ୍ଷେପ କରି ସେ ଲୋକଟିକୁ କାବୁ କରିବା ସହ ମାକ୍ରନ୍ଙ୍କୁ ଦୂରକୁ ନେଇଯାଇଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଇଛି ବା ରିପୋର୍ଟରେ ଯାହା ଆସିଛି, କିନ୍ତୁ ଘଟଣାଟି ଗଣତନ୍ତ୍ର ପ୍ରତି ଅପମାନ ବୋଲି ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜିନ୍ କ୍ୟାଷ୍ଟେକ୍ସ କହିଛନ୍ତି। ମାକ୍ରନ୍ ଦକ୍ଷିଣ ପୂର୍ବ ଫ୍ରାନ୍ସର ଡ୍ରୋମ୍ ଅଞ୍ଚଳ ଗସ୍ତରେ ଯାଇଥିଲା ବେଳେ ଘଟଣାଟି ଘଟିଛି। COVID-19 ମହାମାରୀ ପରେ ଜୀବନଧାରା କିଭଳି ସ୍ୱାଭାବିକ ଅବସ୍ଥାକୁ ଫେରୁଛି ସେ ସଂକ୍ରାନ୍ତରେ ଆଲୋଚନା କରିବା ଲାଗି ରାଷ୍ଟ୍ରପତି ରେଷ୍ଟୁରାଣ୍ଟ ମାଲିକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାକୁ ଯାଇଥିଲେ। ଏହି ସମୟରେ ଧାତବ ବେରିକେଡ୍ ସେପଟେ ସମବେତ ହୋଇଥିବା ଶୁଭେଚ୍ଛୁମାନଙ୍କ ଆଡ଼କୁ ଚାଲିଯାଇ ରାଷ୍ଟ୍ରପତି ମାକ୍ରନ୍ ଶୁଭେଚ୍ଛା ଜଣାଇବାକୁ ଆଖିରେ ଚଷମା ନାଇ ମୁହଁରେ ମାସ୍କ ବାନ୍ଧି ସବୁଜ ଟି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କ ଆଡ଼କୁ ହାତ ବଢ଼ାଇ ଦେଇଥିଲେ, କିନ୍ତୁ ସେ ବ୍ୟକ୍ତି ଜଣ ମାତ୍ମିଆ ମୁର୍ଦ୍ଧାବାଦ କହି ତାଙ୍କ ଗାଲରେ ଚଟକଣା ମାରିଥିଲେ। ତତ୍କ୍ଷଣାତ୍ ଦୁଇ ଜଣ ନିରାପତ୍ତା ରଖି ସବୁଜ ଟି ସାର୍ଟ ପିନ୍ଧା ବ୍ୟକ୍ତି ଜଣଙ୍କୁ କାବୁ କରି ନେଇଥିଲା ବେଳେ ଅନ୍ୟ ଜଣେ ନିରାପତ୍ତା ରଖି ମାକ୍ରନ୍ଙ୍କୁ ଦୂରକୁ ନେଇଯାଇଥିଲେ, କିନ୍ତୁ ମାକ୍ରନ୍ ଆଉ କିଛି କ୍ଷଣ ସେଠାରେ ରହି ବେରିକେଡ୍ ଅପରପାର୍ଶ୍ୱରେ ଥିବା ଅନ୍ୟ ଜଣେ ଲୋକଙ୍କ ସହ ଆଳାପ କରିଥିଲେ। ସେ ଲୋକଟି ରାଷ୍ଟ୍ରପତିଙ୍କୁ ଚାପୁଡ଼ା ମାରିବାର ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜିନ୍ କ୍ୟାଷ୍ଟେକ୍ସ କହିଛନ୍ତି, ଘଟଣାଟି ଗଣତନ୍ତ୍ର ପ୍ରତି ଅପମାନ, କାରଣ ବହୁତ ରେସ୍ପେକ୍ଟେଡ୍ ରେସ୍ପେକ୍ଟେଡ୍ ପୋଜିସନ୍ରେ ଏମାନେ ଥାଆନ୍ତି ଯେଉଁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ତାଙ୍କ ଉପରକୁ ଚାପୁଡ଼ା ମାରିବା ଗୋଟେ ବହୁତ ଅପମାନର କଥା। ନିଶ୍ଚିତ ଭାବରେ କାହିଁକି ଚାପୁଡ଼ା ମାରିଛନ୍ତି ସେ ଯୁବକ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ, ତାଙ୍କୁ ଗିରଫ କରାଯାଇଛି ନିଶ୍ଚିତ ଭାବରେ ଖବର ଜଣାପଡ଼ିବ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।